ନବୀନ ପଟ୍ଟନାୟକ କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ପାସ୍ କରୁଛନ୍ତି। ଯେକୌଣସି ନେତାଙ୍କୁ ପଚାରି ଦିଅନ୍ତୁ, ତୃତୀୟ ଶ୍ରେଣୀ ଭୂଗୋଳ ପିଲା କେବଳ କହିପାରିବେ, ସାମାଜିକ ବିଜ୍ଞାନ ସେମାନେ ହିଁ କହିପାରିବେ, କାରଣ ସେମାନେ ଘୋଷିକି ରଖିଛନ୍ତି। ଆପଣମାନଙ୍କ ଭିତରୁ ବି ପଚରାଯିବ 30ଟା ଯାକ ଜିଲ୍ଲା ନା, ଆପଣ ବି କହିପାରିବେନି। ମୁଁ ଚ୍ୟାଲେଞ୍ଜ ଦେଇ କହିବି, 20 22ରୁ ହୁଡ଼ା ଡେଇଁ ପାରିବେନି। ଆପଣ ଯେଉଁ ନେତାରୁ ରାଜ୍ୟ ସଭାପତିଙ୍କୁ ପଚାରନ୍ତୁ, ତିନି ଦଳର 147ଟି ବିଧାନସଭା ନାଁ କହିପାରିବେ? ଆଦୌ କହିପାରିବେନି। କିନ୍ତୁ ସେଇ ଗହିରେ ଚାଷ କରି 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 ଆସିଛନ୍ତି, ମନେ ପକେଇକି କହିବେ, ଗୋଟିଏ ଗାଡ଼ୁ ଏଇଟା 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 ଏମିତି କହିପାରିବେ। ତେଣୁ ମୋତେ ବି ଲାଗେ ବହୁତ ନେତା ଯେଉଁମାନେ ଦେଖୁଛ, ଯେଉଁମାନେ ମୁଖପାତ୍ରଙ୍କୁ ଦେଖନ୍ତୁ, ପଚାରି ଦିଅନ୍ତୁ ଯେ ଆପଣ 147ଟା ନାଁ ଆଉ ଜିଲ୍ଲା ନାଁ 30ଟା କହିଲେ ନିଶ୍ଚିତ ଝୁଣ୍ଟିବେ। ଅନେକର ଧାରଣା ଥାଏ ନବୀନ ପଟ୍ଟନାୟକ କିଛି ଜାଣୁନାହାନ୍ତି। ମୁଁ ବହୁତ ବାର କହିଛି ଯେ ଆପଣ ଯଦି କିଛି ଜାଣିନଥିବେ, ଗୋଟେ ଘର ଚଳେଇ ପାରିବେନି, ଗୋଟେ ମାସ ବି ଚଳେଇ ପାରିବେନି ଘର। ଯେତେବେଳେ ଜଣେ 24 ବର୍ଷ ଧରିକି ସରକାର ଚଳାଉଛନ୍ତି, ବାର ବାର ଜିତି ଆସୁଛନ୍ତି, ଆମେ ଯଦି ସମସ୍ତଙ୍କୁ ଭାବିବା ଯେ ସେ ଲୋକଟି ହେଉଛି ବୋକା ଆଉ ଆମେମାନେ ସବୁ ସିଆଣିଆ, ତେଣୁ ବୋଧହୁଏ ଆମଠୁ ବୋକା କେହି ନାହାନ୍ତି ବୋଲି ମୁଁ ଅନୁମାନ କରେ। ମାନେ ନବୀନ ପଟ୍ଟନାୟକ କ'ଣ ଜାଣିଛନ୍ତି କି ନାହିଁ, ଆମେ ସେ ପାର୍ଟକୁ ଯିବା ନାହିଁ। ଯେମିତି ଏବେ ସାର୍ଟିଫିକେଟ୍ କଥା ପଚରା ଯାଉଛି, ଇଏ ମାଗୁଛନ୍ତି ବବି ଦାସଙ୍କ ସାର୍ଟିଫିକେଟ୍, ସିଏ ମାଗୁଛନ୍ତି ମୋଦିଙ୍କ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ବି ଆଜିକାଲି ଦିନେ ମ୍ୟାଟର୍ ନାହିଁ। କିଏ କେତେ ନମ୍ବର ରଖିଛି ସେଇ ଅନୁସାରେ ଜବ୍ ମିଳୁନାହିଁ। ଭାଇ, ତୁମେ ତୁମ କାମରେ କେତେ ଦକ୍ଷ। ସେ ଯୁଗ ପଳେଇଲାଣି ଯେତେବେଳେ ନମ୍ବର ଅନୁସାରେ ଚାକିରି ମିଳୁଥିଲା। ମାଟ୍ରିକ ଏତେ ନମ୍ବର ରଖିଛି, +2 ଏତେ ନମ୍ବର, ଚାକିରି କରୁଥିଲା। ଏବେ ଭାଇ କମ୍ପିଟେଟିଭ୍ ଏକ୍ଜାମ୍। ତେଣୁ ନବୀନ ପଟ୍ଟନାୟକ କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ପାସ୍ କରୁଛନ୍ତି, ତେଣୁ ସିଏ କିଛି ଜାଣନ୍ତି ନାହିଁ, ତାଙ୍କର ଜ୍ଞାନ ନାହିଁ କି ମୋଦିଙ୍କ ସାର୍ଟିଫିକେଟ୍ ଭୁଲ, ସେ ଜାଣନ୍ତି ନାହିଁ। ଇରେ ଭାଇ, କମ୍ପିଟେଟିଭ୍ ଏକ୍ଜାମ୍ରେ ଯେତେବେଳେ ସେ ପାସ୍ କରୁଛନ୍ତି, ତାମାନେ ଯିଏ ତାଙ୍କୁ ପରୀକ୍ଷାକ ଖାତା ଦେଖିଛନ୍ତି, ଯେଉଁ ଭୋଟରମାନେ ପରୀକ୍ଷକ ଭଳିଆ ଖାତା ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଇଏ ଜ୍ଞାନୀ, ଇଏ ଟ୍ୟାଲେଣ୍ଟେଡ଼, ଇଏ ସବୁ ଜାଣିଛି, ଇଏ ଆମ ପାଇଁ କରିପାରିବ। ତେଣୁ ଆଜ୍ଞା ସାର୍ଟିଫିକେଟ୍ର ତରିକା ବଦଳି ଗଲାଣି। ତେଣୁ ଆମେ ଏ ଉପରକୁ ନ ଯାଇକି ସେ ଉପରକୁ ଯିବା ଦରକାର। ସରକାର କ'ଣ କହିଥିଲେ, କ'ଣ କରିନାହାନ୍ତି, କ'ଣ କରାଯିବା ଉଚିତ। ଆଜିକାଲିକା ସମୟ ଆସିଯାଇଛି ଟିକେ ବୌଦ୍ଧିକ ଆଲୋଚନା କରାଯାଉ। ଏଇ ଯେଉଁ ସିଲି କୋଶ୍ଚିନ୍ ଭିତରେ, ସିଲି ପ୍ରସଙ୍ଗ ଭିତରେ ଆମେ ଯେପର୍ଯ୍ୟନ୍ତ ଭାରତବାସୀ ଓଡ଼ିଶାବାସୀ ପଶିକି ରହିବା, ସେ ପର୍ଯ୍ୟନ୍ତ ଆମେ ବିକଶିତ ହୋଇପାରିବାନି। ଦେଖନ୍ତୁ, ଯେତେବେଳେ ମାଗଣା ବିଜୁଳି କଥା କରିବାକୁ ଗଲେ, ଏମାନେ କହିଲେ ଆମେ ସିଧାସଳଖ ଭାବରେ ତୁମଠୁ ବିଲ୍ ନେବୁ ନାହିଁ ଟଙ୍କାଟିଏ ମଧ୍ୟ। ଯଦି ତୁମେ 100 ୟୁନିଟ୍ ଅଛି ପୁରା ଛାଡ଼ିଦେବୁ, ଯଦି 150 ୟୁନିଟ୍ ଅଛି ମାତ୍ର 50 ୟୁନିଟ୍ ଦେବ, 100 ୟୁନିଟ୍ ମଧ୍ୟ ଛାଡ଼ କରାଯିବ। ତେଣୁ ଆମେ ମାଗଣା ବିଜୁଳି ଦେଇପାରୁଛୁ। ଯେତେବେଳେ ସୋଲାର ପ୍ୟାନେଲ୍ କଥା କହୁଛି, ଆପଣ ବସେଇବେ, ଆପଣଙ୍କ ଛାତ ଉପରକୁ ସେଇଭଳିଆ ଜାଗାରେ ରହିଥିବା ଦରକାର ଯେଉଁଠିକି ଆଲୋକଟା ପଡ଼ିପାରୁଥିବ। ତେଣୁ ଦେଖନ୍ତୁ, ଆଜି ବହୁତ ଜିନିଷ ଟେକ୍ନିକାଲ୍ ରହିଛି। ନିର୍ବାଚନ ଆସିଲେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିବ। କେନ୍ଦ୍ର ସରକାର, ମୋଦି ସରକାର ମଧ୍ୟ କିଛି ଗୋଟା ଯୋଜନା ମୁଣ୍ଡକୁ ଆଖି ଆଗରେ ରଖିକି କରିଛନ୍ତି, କାହିଁକିନା କେନ୍ଦ୍ର ସରକାର ଚାହିଁଲେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ଘୋଷଣା କରିପାରିବେନି, କାହିଁକିନା ସାରା ଭାରତ ବର୍ଷ ଉପରେ ଗୋଟା ମଧ୍ୟ କେନ୍ଦ୍ର ଉପରେ ଚାପ ପଡ଼ିଯିବ। ତେଣୁ ଏଇଟା ମଧ୍ୟ ଗୋଟେ ରାଜ୍ୟ ସବଜେକ୍ଟ। ତେଣୁ ଯେଉଁ ଯେଉଁ ରାଜ୍ୟ ସରକାରଙ୍କର ଦମ୍ ରହିଛି, ତାଙ୍କର କେଉଁ ଯୋଜନାରୁ କିମ୍ବା ତାଙ୍କର ରାଜସ୍ୱରୁ ସେମାନେ ବହନ କରିପାରିବେ, ବହନ କରୁଛନ୍ତି। ନବୀନ ସରକାରଙ୍କର ଦମ୍ ଅଛି ବୋଲି ଦେଖେଇକି ସେମାନେ ବହନ କରିବେ।